ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଯାଇଥିଲି ମାମୁଁ ଘର, କାହିଁକି ନା ମୋ ମାମୁଁ ଘର ବଳଦେବ ମନ୍ଦିର ପାଖରେ। ତ ଆମେ ଯାଇଥିଲୁ ଠାକୁରଙ୍କୁ ଦର୍ଶନ କରିବାକୁ। ଗଲାବେଳେ ମୁଁ ଦହିବରା ଖାଇ ଦେଇଥିଲି। ତାପରେ ଯାଇକି ପହଞ୍ଚିକି କେତେ ଭିଡ଼ ଦେଖିପାରୁଛନ୍ତି। ଦୁର୍ଗା ମନ୍ଦିର ଗଲୁ ଦର୍ଶନ କରିବାକୁ। ତାପରେ ଯାଇଥିଲୁ ବଳଦେବ ମନ୍ଦିର ଠାକୁରଙ୍କୁ ଦର୍ଶନ କରିବାକୁ। ମାନେ ଏତେ ଭିଡ଼ ଥିଲା, ପୁରା ରଥଯାତ୍ରା ଭଳିଆ ଲାଗୁଥିଲା, ଏତେ ଭିଡ଼ ଥିଲା ମନ୍ଦିର। ତ ଯାହା ହଉ ସେଇ ଭିଡ଼ରେ ଆମେ ଯାଇଥିଲୁ ଦର୍ଶନ କରିବାକୁ। ତାପରେ ଏଠି କୀର୍ତ୍ତନ ବି ହେଉଥିଲା। ତାପରେ ଆମେ ଦର୍ଶନ କରିକି ଆସିକି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଲୁ। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିକି ମାମୁଁ ଘରେ ମୁଁ ଖାଇଥିଲି ଭାତ, ଡାଲମା ଆଉ ଭଜା, ଶାଗ ଭଜା, କାକୁଡ଼ି ସାଲାଡ଼, ପାମ୍ପଡ଼। ସବୁ ବିନା ପିଆଜ ରସୁଣ ଥିଲା, କାହିଁକିନା ସଂକ୍ରାନ୍ତି ଥିଲା ବୋଲି। ତାପରେ ଆମେ ଖାଇଥିଲୁ ମୋମୋସ୍, ଆଉ ତାପରେ ଖାଇଥିଲୁ ଆମେ ଚାଉମିନ୍, ଯେଉଁଟାକି ବହୁତ ଟେଷ୍ଟି ଲାଗୁଥିଲା। ତ ତାପରେ ଆମେ ଲାଷ୍ଟକୁ ଗୁପଚୁପ୍ ଖାଇକି ପଳେଇ ଆସିଥିଲୁ। ଆଉ ମୁଁ କିଛି କିଣିଥିଲି ସେଠୁ, ବହୁତ ବଢ଼ିଆ ଲାଗିଲା।